ଦେଶରେ ଦିନକୁ ଦିନ ବଢ଼ି ଚାଲିଛି ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା। ପ୍ରତିଦିନ ଅକାଳରେ ଯାଉଛି 426 ଜୀବନ, ପ୍ରତି ଘଣ୍ଟାରେ ଯାଉଛି 18 ଜୀବନ, ଏଭଳି ସୂଚନା ଦେଇଛି ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋ। ଗତବର୍ଷ 1,56,000 ଲୋକଙ୍କ ଜୀବନ ନେଇଛି ସଡ଼କ ଦୁର୍ଘଟଣା। ଆଉ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କ ପାଇଁ ଆଜି ପାଳନ ହେଉଛି ରୋଡ୍ ଟ୍ରାଫିକ୍ ଭିକ୍ଟିମ୍ସ। ପ୍ରତିବର୍ଷ ନଭେମ୍ବର 20 ତାରିଖରେ ପାଳନ ହୋଇଥାଏ ବିଶ୍ୱ ଶରଣ ଦିବସ। ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କୁ ମନେ ପକାଇ ଶ୍ରଦ୍ଧାଞ୍ଜଳି ଦେବା ସହ ସମବେଦନା ଜଣାଇଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ସମିତିର ସମିତିକୁ ମୁଁ ଧନ୍ୟବାଦ ଦେବି ଯେ ଆଜି ସେମାନେ ଯେଭଳି ଭାବରେ ବିଶ୍ୱ ସ୍ମରଣ ଦିବସ କରିଛନ୍ତି, ରାସ୍ତା ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରୁଥିବା ଲୋକମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏ ଦିବସଟି ପାଳନ କରାଯାଏ। ଆଉ ସବୁଠାରୁ ଖୁସି ଲାଗିଲା ଯେ ଯେଉଁମାନେ ସଚେତନତା ସୃଷ୍ଟି କରୁଛନ୍ତି, ବିଶେଷ କରି ଆପଣମାନେ ଜାଣିଛନ୍ତି ଆକ୍ସିଡେଣ୍ଟ ବେଳେ ବେଶୀ ଭିକ୍ଟିମ୍ ହୋଇଥାନ୍ତି ୟଙ୍ଗର ଜେନେରେସନ୍, ଆଡଲସେଣ୍ଟ ଏଜ୍, ଯେଉଁଥିରେ କି ସ୍ପିଡ଼କୁ ନେଇକି ସେମାନଙ୍କ ଭିତରେ ଗୋଟେ ଚଞ୍ଚକତା ଥାଏ, ସେମାନେ ଗୋଟେ ଏନ୍ଜୟ କରନ୍ତି ଆଉ ସେମାନେ ଭୁଲି ଯାଆନ୍ତି ରାସ୍ତାର ସୁରକ୍ଷା। ଆକ୍ସିଡେଣ୍ଟ ହେଲେ ବେଶୀ ଭିକ୍ଟିମ୍ ହୋଇଥାନ୍ତି ସେମାନେ, ତେଣୁ ସେମାନେ ଏବଂ ଯେଉଁମାନେ ସଚେତନତା କରୁଛନ୍ତି ଜେନେରାଲି ଗଣମାଧ୍ୟମର ସବୁ ପ୍ରତିନିଧି ଭାଇ ଭଉଣୀମାନେ, ସେମାନଙ୍କୁ ଆଜି ଡକା ହୋଇକି ସମ୍ମାନିତ କରାଯାଉଛି ଯେ ସବୁ ଷ୍ଟେକ୍ ହୋଲ୍ଡର ମିଶିଲେ ଆମେ ସଡ଼କ ସୁରକ୍ଷା ରକ୍ଷା କରିପାରିବା। ଯେଉଁମାନେ ସଚେତନ କରୁଛନ୍ତି, ଯେଉଁମାନେ ସଚେତନ ହେବା କଥା ଏବଂ ଯେଉଁ ଅଦର ଷ୍ଟେକ୍ ହୋଲ୍ଡର୍ସ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଆଜି ଡକା ହୋଇଛି। ତେଣୁ ଅନ୍ତରରୁ ଧନ୍ୟବାଦ କୃତଜ୍ଞତା ଜଣାଉଛୁ ଯେ ଆମେ ସମସ୍ତେ ସଡ଼କର ନିୟମ ମାନିକି ଚଳିବା। ନିୟମ ମାନିକି ଚଳୁଥିଲେ ମଧ୍ୟ ବେଳେବେଳେ ଆକ୍ସିଡେଣ୍ଟ ହୋଇଯାଏ, କିନ୍ତୁ ଷ୍ଟିଲ୍ ଦେନ୍ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଆଜିର ଏଇ ଆୱାରନେସ୍ ଡେ ସବୁବେଳେ ଆମେ ମନରେ ରହିବା ଦରକାର ଏବଂ ଆମେ ସମସ୍ତେ ମାନିକି ଚଳିବା ଦରକାର। ଭୁବନେଶ୍ୱରରୁ ବିକାଶ ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।